ଲଗାଣ ବର୍ଷାରେ ବିହାର ମାଲକାନଗିରି ବଢ଼ୁଛି ବାଲିମେଳା ଜଳଭଣ୍ଡାରର ଜଳସ୍ତର ଜଳଭଣ୍ଡାରର ଜଳଧାରଣ କ୍ଷମତା 1517 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 1508 ଫୁଟ ସେପଟେ ବିଭିନ୍ନ ନଦୀର ଜଳସ୍ତର ବଢ଼ି ଗାଁରେ ପାଣି ପଶିଛି ବଣ୍ଡାଘାଟିର 80ରୁ ଅଧିକ ଘର ଭାଙ୍ଗି ମାଟିରେ ମିଶିଯାଇଛି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ବିଧାୟକ ଡମ୍ବରୁ ସିସା ପଲିଥିନ୍ ବାଣ୍ଟିବା ସହିତ ଶୁଖିଲା ଖାଦ୍ୟ ଏବଂ ପୋଷାକ ଯୋଗାଇ ଦେଇଛନ୍ତି ବଣ୍ଡାଘାଟିରେ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି ମାଲକାନ ଜିଲ୍ଲାରେ ବଣ୍ଡାଘାଟି ଏବେ ସଙ୍କଟାପନ୍ନ ପରିସ୍ଥିତି ଉପୁଛି ଯାହା ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇ ପଡ଼ୁଛନ୍ତି ଏହି ବଣ୍ଡା ଆଦିବାସୀ ଜନଜାତି ବର୍ତ୍ତମାନ ଏଠି ସେମାନଙ୍କ ନିକଟରେ ପହଞ୍ଚନ୍ତି ଆମ ସ୍ଥାନୀୟ ବିଧାୟକ ଡମରୁ ସିସା ଆମେ ସିଧାସଳଖ ପଚାରିବା ଯେଉଁ ଆଦିବାସୀ ଜନଜାତି ବଣ୍ଡା ସମ୍ପ୍ରଦାୟ ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି ନିଶ୍ଚିତ ଭାବରେ ଯେହେତୁ ଘାଟ ଏରିଆରେ ଅଛନ୍ତି ପ୍ରବଳ ବର୍ଷା ବି ଏ ବର୍ଷ ହେଇଛି 3 ମାସ ହେଲା କଣ୍ଟିନ୍ୟୁ ଲଗାତାର ବର୍ଷା ହେଇଛି ବର୍ଷା ଫଳରେ ରାସ୍ତାଘାଟ ଏବଂ ବିଲବାଡ଼ି ନଷ୍ଟ ହୋଇଯାଇଛି ଫସଲ ବି ନଷ୍ଟ ହୋଇଛି ବିଶେଷ ଭାବରେ ବଣ୍ଡାଘାଟରେ କ୍ଷତିଗ୍ରସ୍ତ ହୋଇଛନ୍ତି ଘରଦ୍ୱାର ବି ଭାଙ୍ଗିଛି ଗୁଡ଼ାଏ ଜାଗାରେ ପାଣି ବି ଗଳୁଛି ସରକାରୀ କର୍ମଚାରୀମାନେ ଆସିକି ପଲିଥିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବି ବଣ୍ଟୁଛନ୍ତି ଆମେ ବି ଆଜି ଆସିଛୁ ବିଜୁ ଜନତା ଦଳ ତରଫରୁ କିଛି ପଲିଥିନ୍ ଏବଂ ଚୁଡ଼ା ଚାଉଳ ଏବଂ ଅନ୍ୟାନ୍ୟ ଡ୍ରେସ୍ ପଟା ଆଣିକି ଲୋକଙ୍କୁ ଦେଇଛୁ କିନ୍ତୁ ଏଇଟା ସଫିସିଏଣ୍ଟ ନାହିଁ ନିଶ୍ଚିତ ଭାବରେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବହୁତ ଜଲ୍ଦି ପ୍ରଶାସନକୁ କହିବୁ ରାସ୍ତା ଯେଉଁ ଦେଇଛି କମ୍ୟୁନିକେସନଟା ଆଗେ ସୁଧାରିଗଲେ ଆଗକୁ ସମସ୍ତ ପ୍ରକାର ସୁବିଧା ହେବ ବୋଲି ଆଶା କରୁଛୁ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ବଣ୍ଡାଘାଟିରେ ମାଟି ଧସିକି ସବୁ ରାସ୍ତା ଅବରୋଧ ହେଉଛି ସ୍ୱାସ୍ଥ୍ୟ ଶିକ୍ଷା ଏସବୁ କେମିତି କ'ଣ ବ୍ୟବସ୍ଥା ବର୍ତ୍ତମାନ ରହିଛି ଆପଣ ଦେଖୁଛନ୍ତି ଗୋଟାଏ ପ୍ରାଇମେରୀ ହସ୍ପିଟାଲ ଅଛି ଯାହା NGO ଦ୍ୱାରା ଚାଲିଛି ସେଠି ବି ଆମର ଆମ୍ବୁଲାନ୍ସ ଦିଆଯାଇଛି ଘାଟି ପାଇଁ ଆମର ଯେଉଁ 22 କୋଟି ଟଙ୍କାର ରାସ୍ତା ଦିଆଯାଇଛି R&B ତାକୁ ସେମାନେ କଣ୍ଟିନ୍ୟୁ କରୁଥିଲେ କିନ୍ତୁ ବର୍ଷା ଫଳରେ ସେଇଟା ଆହୁରି ଧୋଇଦେଇକି ନଷ୍ଟ ହୋଇଛି ତେଣୁ ଆଗାମୀ ଦିନରେ ସେହି ସମ୍ପୃକ୍ତ କଣ୍ଟ୍ରାକ୍ଟର ଏବଂ ଯେଉଁ ସମ୍ପୃକ୍ତ ଅଧିକାରୀ ଅଛନ୍ତି ତାଙ୍କୁ କହିବା ଯେତେ ଶୀଘ୍ର ସେଇଟାକୁ ତ୍ୱରାନ୍ୱିତ କରିପାରିବେ ସ୍ଥାନୀୟ ବିଧାୟକ ଡମ୍ବରୁ ସିସା ପହଞ୍ଚି ସେମାନଙ୍କର ବିଭିନ୍ନ ସହାୟତା ଯୋଗାଉଛନ୍ତି ଆଉ ଏହା ନିଶ୍ଚିତ ଭାବରେ ସେମାନେ ସ୍ଥାନୀୟ ଲୋକ ସ୍ୱାଗତ ଯୋଗ୍ୟ ବୋଲିକି ଯାହା ଦେଖିବାକୁ ମିଳିଛି